ବାଙ୍ଗୁର ସଂ ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁର ସଂ ଗ୍ରାମ ପଞ୍ଚାୟତର କଲ୍ୟାଣୀ ମଣ୍ଡପ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳେଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ାପଡ଼ା ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ସସ୍ମିତା ମହାନ୍ତି। ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଡ଼ିଓ ଅଶ୍ୱିନୀ କୁମାର ଦାସ ଓ ଭାଇସ୍ ଚେୟାରମ୍ୟାନ ଅମିତାଭ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାୟ ସରପଞ୍ଚ ସମୀ ସଭ୍ୟ ଅଙ୍ଗନବାଡ଼ି ଦିଦି ଆଶା ଦିଦି 19 ଦଳିଆ କୀର୍ତ୍ତନ ମଣ୍ଡଳୀ ପିଓ ଜିଆରଏସ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା କୃଷି ବିଭାଗ ଏମ୍ବିକେ ସିଆର୍ପିସି ସିଆର୍ପି ଶିକ୍ଷା ବିଭାଗ ଏସ୍ଏଚ୍ଜି ଗ୍ରୁପ୍ର ସଦସ୍ୟ ମାମାନେ ଶିକ୍ଷା ବିଭାଗ ଏବଂ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବାଙ୍ଗୁର ସହ ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଡ଼ିଶା ପ୍ଲସ। ଓଡ଼ିଶା ପ୍ଲସ୍ ଖବର।